ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ ରୋହିକୁ ତା ଆଈ ଆସି କହୁଛି, ସିଆ କ'ଣ ତୁ ଶୋଇନୁ? ଏତେ ରାତି ହେଲାଣି ତୁ ଶୋଇନୁ ଆଉ ଟେନସନରେ ଥିଲା ଭଳି ଲାଗୁଛି। ତାପରେ ରୋହି କହୁଛି, ଆଈ ଆଉ କ'ଣ ଅଛି, ମୋ ଲାଇଫରେ ତ ସ୍ପଏଲ୍ ହେବାକୁ ବସିଲାଣି। ସେ ଦୁର୍ଗା ରୂପରେ ସେ ଚିକି ଆସିକି ମୋ ରାମକୁ ମୋ ପାଖରୁ ଛଡ଼େଇ ନେବନି ତ? ତାପରେ ତା ଆଈ କହୁଛି, ନା ସିଆ, ସେମିତି କିଛି ହେବନି, ତୁ ଜମା ବ୍ୟସ୍ତ ହଅନି। ତାପରେ ରୋହି କହୁଛି, ଆଈ ସେ ଦୁର୍ଗା ନୁହଁ, ସେ ହିଁ ଚିକି, ମୁଁ ଭଲ ଭାବରେ ଜାଣିଛି। ଆଉ ଆଈ, ଆମକୁ ଏବେ ରାମଙ୍କ ମନରେ ସେ ଚିକି ପାଇଁ ଘୃଣା ଭାବ ସୃଷ୍ଟି କରିବାକୁ ହେବ। ଆଉ ତାପରେ ତା ଆଈ କହୁଛି, ଏଇ କଥା ସମ୍ଭବ ନୁହେଁ। ସେ ଯଦି ଚିକି କ'ଣ ପାଇଁ ଦୁର୍ଗା ରୂପରେ ଏଇ ଘରକୁ ଆସିଛି? ସେ ତ ଚିକି ହୋଇ ଆସିପାରିଥାନ୍ତା। ଆଉ ରୋହି କହୁଛି, ସେ ଏଠିକୁ ପ୍ରତିଶୋଧ ନେବାକୁ ଆସିଛି। ତାପରେ ତା ଆଈ କହୁଛି, କ'ଣ ତୋ ଠାରୁ ସେ ପ୍ରତିଶୋଧ ନେବାକୁ ଆସିଛି? ଆଉ ଏପଟେ ରାମ ଶୋଇବାକୁ ଯାଉଛନ୍ତି ଆଉ ନିଜେ ମନେ ମନେ ଭାବୁଛନ୍ତି, ନିଦରେ ହଜେଇ ରଖିଛି ଚିକି ତମେ, ମୁଁ ନିଜେ ହିଁ ବୁଝିପାରୁନି ଦୁହିଁ ଜଣ ମଣିଷ ଏତେ ସିମିଲାର କେମିତି ହୋଇପାରିବେ। ମୋ ମନ କହୁଛି ସେ ଚିକି, ହେଲେ ତମେ ହିଁ ତ କହୁଛ ସେ ଦୁର୍ଗା ବୋଲି। ହେଲେ ତମେ ମୋ ଚିକି ଯଦି ମୋ ପାଖରେ, ତମେ ତମ ପରିଚୟ କ'ଣ ପାଇଁ ଲୁଚେଇ ରଖିଛ? ଆଉ ଏପଟେ ଦୁର୍ଗା ଆଉ ତା ମା ଯଶୋଦା କଥା ହେଉଛନ୍ତି। ମୁଁ ଏବେ ଫେରିଯିବାକୁ ଆସିନି, ଚକ୍ରବ୍ୟୁହର ରଚନା ହୋଇସାରିଛି, ଏବେ ତ ଖେଳ ଆରମ୍ଭ ହେଲା ମାତ୍ର। ରୋହି, ଆଗକୁ ଦେଖ କ'ଣ ସବୁ ହେଉଛି। ତାପରେ ତା ମା ଯଶୋଦା କହୁଛି, ହଁ ଠିକ୍ କଥା ଦୁର୍ଗା, ଦୋଷୀକୁ ଦଣ୍ଡ ଦେବା ପୁରା ଠିକ୍ ଭାବରେ ଭଲ କଥା। ତାପରେ ଚିକି କହୁଛି, ହଁ ମା, ଏଥର ମୁଁ ଆଉ ସେ ଚିକି ହୋଇ ରହିବିନି, ମୁଁ ଏବେ ମୁଁ ଅସଲରେ ଦୁର୍ଗା ହେବାକୁ ଚାହୁଁଛି, ମୁଁ ହିଁ ଦୁର୍ଗା ହୋଇ ରହିବି। ଆଉ ଏପଟେ ସେ ରୋହି ମୋ ପରିବାରକୁ ନର୍କ କରିସାରିଲାଣି, ମୁଁ ତା କଥା ବହୁତ ଶୀଘ୍ର ବୁଝିବି। ଆପଣ ଦେଖନ୍ତୁ ମା, ମୁଁ ଏଥର